ଆମେ ତ 150 କୋଟି, ସେମାନେ ତ ପାଖାପାଖି 25 କୋଟି ଲୋକ। ବାପା କିଏ? ଅବଭିୟସଲି ଆମେ ଧନ, ଆମେ। ୟେସ୍, ବାପା ଆମେ, ବୋଉ ନୁହଁ, ଗାର୍ଲଫ୍ରେଣ୍ଡ ତମେ। ତମକୁ ଯଦି 14 ତାରିଖ ଦିନ ଯଦି ସେମାନେ 300 ରନ୍ ଯଦି ବାଡ଼େଇ ଦେଲୁ ନା, ମୁଁ ଆଣ୍ଠେଇକି ଏଇଭଳିଆ ତ ମୁଁ ମଜା ନେବି। ବିରାଟ କୋହଲି ନଥାଉ, ରୋହିତ ଶର୍ମା ନଥାଉ, ଟିକେଟ୍ ବିକ୍ରି ନ ହଉ, I don't care. କିନ୍ତୁ ମ୍ୟାଚ୍ଟା ଯେତେବେଳେ ପାକିସ୍ତାନ ସହିତ ଆସିଯାଏ ନା, ଇଗୋ ଚଢ଼ିଯାଏ, ରାଗ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଏ। ପାକିସ୍ତାନ ଆଗରେ ରହିବ ମାନେ ତ ଗୋଟେ ହାତରେ ଛୁରୀ ଦରକାର, ଗୋଟେ ହାତରେ ବନ୍ଧୁକ ଦରକାର। ଦେ ଶଳା, ଜୀବନ ଚାଲିଯାଉ, ଫୁଟେଇ ଦେବି ସବୁ, ମଲେ ମରିଯିବି, କିନ୍ତୁ ପାକିସ୍ତାନର 100-200 ଜଣ ତ ମାରିକି ତ ମରିଯିବି। ଏଇଟା ତ ସ୍ୱପ୍ନ ସବୁ ଇଣ୍ଡିଆନ ମାନଙ୍କର। ଦେଖିବା, 14 ତାରିଖ ଦିନ ହେବା ଥିବା ଏସିଆ କପ୍ର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ନେଇକି ଦ୍ୱନ୍ଦ୍ୱ ଯୋଉ ଥିଲା କି ସୁପ୍ରିମକୋର୍ଟରେ ଫାଇଲ୍ କରାଯାଇଥିଲା କି ମ୍ୟାଚ୍ଟାକୁ ନ କରିବା ପାଇଁ, ସୁପ୍ରିମକୋର୍ଟ ତାକୁ ଖାରଜ କରିଦେଇଛି କି ମ୍ୟାଚ୍ଟାକୁ ବାତିଲ ନ କରିକି ମ୍ୟାଚ୍ଟାକୁ ମ୍ୟାଚ୍ ଭାବରେ ଛାଡ଼ିଦେବାଟା ନିହାତି ଠିକ୍ ରହିବ। ଦେଶ ଯୁଦ୍ଧ ଆଉ ତା ସହିତ କଣ୍ଟ୍ରୋଭର୍ସି ତ ମ୍ୟାଚ୍ରେ ଅଛି, କାହିଁକିନା କିଛି ଦିନ ପୂର୍ବରୁ ପାକିସ୍ତାନର କିଛି ପ୍ଲେୟାର ଇଣ୍ଡିଆକୁ ମା କହିକି, ନିଜକୁ ବାପା କହିକି କିଛି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ।